ଶୋଇଲେ ଭଲ। ବାବୁ ମୋତେ ଟିକେ 2 ମିନିଟ୍ ସମୟ ଦିଅ, ମୁଁ ଟିକେ ଖାଲି ଇଞ୍ଜେକ୍ସନଟା ଲୋଡ୍ କରୁଛି। ଆଜ୍ଞା ଆଜ୍ଞା। ଧରିବାକୁ ପଡ଼ିବ ନାଇଁ କି? ନାଇଁ ଶୋଇଲା ବାବା। ଦେଖେଇ ଦଉଛି ନା ନାଇଁ ତାକୁ ସତୁ ଭଲ ଲାଗୁଛି ବୋଲି ସେ ଜରଟା ଛାଡ଼ିଯିବ ହେଲା। ଆଚ୍ଛା ଆଚ୍ଛା। ଜର ଛାଡ଼ିଗଲେ ତାକୁ ଟିକେ ଭାତ ଦବନି। ନା ଭାତ ବିଲକୁଲ ନାହିଁ। ଆଉ ଯାହା ଦବ ଚୋକଡ଼ ଦିହରେ ଟିକେ ଇଏ ମିଶେଇବ, ବେଶୀ ଗୁଣ୍ଡା ମିଶେଇବ, ଚୋକଡ଼ କାମ କରିବ। ଦେଖନ୍ତୁ ଏ ବ୍ୟକ୍ତି ଟୁଲୁ ଭାଇ ଗୋସେବାରେ ପୁରା ନିପୁଣ। ଏମିତି ବ୍ୟକ୍ତି ବହୁ କମ୍ ଅଛନ୍ତି। ନୂଆହାଟ ତାଙ୍କ ଆଡ୍ରେସ୍ ହେଉଛି ଶାସଙ୍କ ବଳଙ୍ଗା ମେନ୍ ରୋଡ଼ ନୂଆହାଟ। ଏଇଭଳି କେତେ ମହାପ୍ରଭୁଙ୍କୁ ଭଲ କଲଣି।